ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବଣଭୋଜି କରିବା ପାଇଁ ବାହାରିଥିଲୁ। ଜଣଙ୍କ ବଗିଚାରେ ହିଁ ଯାଇକି ବଣଭୋଜି କଲୁ। ମ୍ୟାଗି ବଣଭୋଜି ଥିଲା ଆମର। ମ୍ୟାଗି ଆମର ସବୁ ପରିବାପତ୍ର କଟାକଟି ହେଇକି ମ୍ୟାଗି ବସି ପଡ଼ିଲାଣି। ମ୍ୟାଗି ବସିଛି, ଏମାନେ ସବୁ ହ୍ୟାଲୋ। ମ୍ୟାଗି କେତେବେଳେ ହେବ, ଏମାନେ ସବୁ ଖାଇବା ପାଇଁ ମ୍ୟାଗିକୁ ଅପେକ୍ଷା କରିଛନ୍ତି। ମ୍ୟାଗି ସବୁ କଡ଼େଇରେ ପକାଇ ଦିଆହେଲାଣି। କିଛି ସମୟ ମଧ୍ୟରେ ଆମର ମ୍ୟାଗି ହେଇଯିବ। ଜଙ୍ଗଲକୁ ଆସିଛନ୍ତି ଛୋଟ ପିଲାମାନେ, ବହୁତ ଖୁସି ଅଛନ୍ତି ମନରେ। ସେଇଥିପାଇଁ ପୁରା ମ୍ୟାଗି ଯେଉଁଠି ବନୁଛି ଚୁଲି ପାଖରେ ପୁରା ବସିକି ଅନେଇକି ଅଛନ୍ତି, କେତେବେଳେ ମ୍ୟାଗି ହେଲେ ଆମେ ଖାଇବୁ। ଯେଉଁ ଜଙ୍ଗଲ ଜଣଙ୍କ ଫାର୍ମ ହାଉସ୍ ଅଛି, ବଗିଚାକୁ ଯାଇଥିଲୁ, ସେ ବଗିଚାର ଏଇଟା ତାଙ୍କ ଭିଉ। ଚାରିଆଡ଼େ ସବୁ ଗଛପତ୍ର, ପୋଖରୀଟେ ଅଛି ସେଟା। ମ୍ୟାଗି ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଖାଇବା ପାଇଁ ବସି ପଡ଼ିବୁ। ସବୁ ଏବେ ବାଢ଼ା ବଢ଼ି ଚାଲିଛି ଚଉପତିରେ। ମ୍ୟାଗି ସହ ଥମ୍ସ ଅପ୍ ବି ନେଇଛୁ, ପିଇକି ଖାଇବୁ। ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ଖାଇସାରିଲୁ। ଖାଇସାରିଲା ପରେ ବର୍ତ୍ତମାନ ବାସନ ମଜା ପାଳି ପଡ଼ିଛି। ବାସନ ମାଜୁଛନ୍ତି ଆମ ପ୍ରାଚୀ ଆଉ ଜଣେ ଭଉଣୀ। ବାସନ ମାଜି ସାରି ଆମେ ସେଠି ଗୋଟେ ଥିଲା ବୁଲିବା ପାଇଁ ଗଲୁ। ପାହାଡ଼ର ଭିଉ ଦେଖିଲୁ। ବୁଲିକି କିଛି ସମୟ ସେଠି ରହିକି ଆମେ ପୁଣି ଘରକୁ ଫେରି ଆସିଲୁ।